ବିଜୟ ମହାନ୍ତି, କେବଳ ନାମ ହିଁ ଯଥେଷ୍ଟ, ଯାହାଙ୍କୁ କେବେ ଭୁଲି ହେବନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେହି ମହାନ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ବିଜୟ ମହାନ୍ତିଙ୍କର ଆଜି ହେଉଛି ତୃତୀୟ ଶ୍ରାଦ୍ଧବାର୍ଷିକୀ। ନାୟକ ହେଉ କି ଖଳନାୟକ, ହାସ୍ୟ ଅଭିନୟ ହେଉ ଅବା ଚରିତ୍ର ଅଭିନୟ, ସବୁ ଭୂମିକାରେ ଅଭିନୟ କରି ସମସ୍ତଙ୍କ ମନ ଜିଣିଥିଲେ ସେ। ଏଥିଲାଗି ସେ ଏକାଧିକ ଥର ଶ୍ରେଷ୍ଠ ଅଭିନେତା ଭାବେ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। 1977ରେ ଚିଲିକା ତୀରେ ଫିଲ୍ମରେ ଅଭିନୟ ସହ ଆରମ୍ଭ ହୋଇଥିଲା ତାଙ୍କର ଓଲିଉଡ୍ ଯାତ୍ରା। ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ସେହି ବର୍ଷ ଜାତୀୟ ପୁରସ୍କାର ହାସଲ କରିଥିଲା। ଶତାଧିକ ନାଟକ, 150ରୁ ଅଧିକ ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ କରି ଅଜସ୍ର ପୁରସ୍କାର, ସମ୍ମାନ ଓ ଅସୁମାରୀ ପ୍ରଶଂସା ସାଉଁଟିଥିଲେ ଓଡ଼ିଶାର ସିନେମା ଜଗତର ବେତାଜ ବାଦଶାହ ବିଜୟ ମହାନ୍ତି। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ 2014ରେ ତାଙ୍କୁ ଓଡ଼ିଆ ସିନେମା ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାରରେ ମନୋନୀତ କରାଯାଇଥିଲା। ଏହା ବାଦ ସେ ଛଅ ଥର ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାସଲ କରିଥିଲେ। ନିଜ ଜୀବନ୍ତ ଅଭିନୟ ଯାଦୁରେ 6 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କୁ ବାନ୍ଧି ରଖିଥିଲେ ବିଜୟ ମହାନ୍ତି। ଏହି କିମ୍ବଦନ୍ତୀ ଅଭିନେତାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ସିଲନ ଏଣ୍ଟରଟେନମେଣ୍ଟ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।